ପୋଲିସ ପ୍ରଶାସନ ଏଠି ଚୁପ୍ ବସିବ ଲୋକଙ୍କ କଥାରେ, ଯେପର୍ଯ୍ୟନ୍ତ ଆସାମୀ ଏଠୁ ଗିରଫ ହେଇନି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କାରଣ ନିରପେକ୍ଷ ନିର୍ବାଚନ ଯେତିକି ଦରକାର, ଜନସାଧାରଣଙ୍କର ସୁରକ୍ଷା ବି ବିଜେପିକୁ ସେତିକି ଦରକାର। ଆଜ୍ଞା, ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ, ସେ ମଧ୍ୟ କହିଛନ୍ତି ବାପାଙ୍କ ସ୍ୱପ୍ନକୁ ସାକାର କରିବା। ବାପାଙ୍କ ସ୍ୱପ୍ନ କ'ଣ? ବେବିନା ଇତିନା ଭଳି ଅନେକ ଝିଅଙ୍କୁ ଏଠି ତିଆରି କରିବା। ବାବାଙ୍କ ସ୍ୱପ୍ନ କ'ଣ? ବିଜନ ବେହେରା ଭଳି ଗୁଣ୍ଡାଗିରି କରି କାହାର ମୁଣ୍ଡ ଉଡ଼େଇ ଦେବା। ଏହିସବୁ ସ୍ୱପ୍ନ ପୂରଣ ହେଉଛି ପ୍ରଥମ ଦିନରୁ। ଯଦି ପ୍ରଥମ ଦିନରୁ ଏଭଳି ଗୁଣ୍ଡାଗିରି ଆରମ୍ଭ ହେବ, ପ୍ରଥମ ଦିନରୁ 20 ବର୍ଷର କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡ ଉଡ଼େଇ ଦେବା ପାଇଁ ଦିଆଯିବ, ତାହେଲେ କ'ଣ ଆମେ ଭାବିବୁ କି ପିପିଲିକୁ ପୁଣି ଥରେ? ଆଜ୍ଞା, ପିପିଲିରେ କ'ଣ ସାଧାରଣ ଲୋକମାନେ ସୁରକ୍ଷିତ ନୁହନ୍ତି କି? ଦେଖନ୍ତୁ, କେହି ତ ସୁରକ୍ଷିତ ନୁହନ୍ତି ପିପିଲିରେ। ମହିଳା ସୁରକ୍ଷିତ ନୁହନ୍ତି, ଛାତ୍ର ସୁରକ୍ଷିତ ନୁହନ୍ତି, ଯୁବକ ସୁରକ୍ଷିତ ନୁହନ୍ତି। ତା ପାଇଁ ପିପିଲିର ନିର୍ବାଚନ ଆମର ଆହ୍ୱାନ କି ଭୟ ଭ୍ରାନ୍ତି ମୁକ୍ତ ପିପିଲି ଆମେ ଦେବାକୁ ଚାହୁଁଛୁ, ଏବଂ ନିରପେକ୍ଷ ନିର୍ବାଚନ ହଉ। ଯଦି ଯାହାକୁ ପିପିଲ ଏବଂ ଡେଲାଙ୍ଗର ଅଧିବାସୀମାନେ ଭୋଟ ଦେବେ, ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ତାଙ୍କର ସେବା କରିବେ। କିନ୍ତୁ ବନ୍ଧୁକ ମୁନରେ ନୁହଁ, ଗୁଣ୍ଡାଗିରିରେ ନୁହେଁ, କି ରକ୍ତ ବୁହେଇ ଦରେଇ ଧମକେଇ କେବେ ଶାସନ ଗାଦି ନବଟା ଆଉ ପିପିଲ ମାଟି ସହିବନି। ଆଜ୍ଞା, ଆଉ ଗୋଟେ କଥା କୁହାଯାଇ ପାରିବ, ନିର୍ବାଚନ ଆରମ୍ଭ ସମୟରୁ ଆକ୍ରମଣ କରାଗଲା, ନିର୍ବାଚନ ଅଧିକାରୀଙ୍କୁ ଭେଟିବେ କି? କାରଣ କାହିଁକି ନା ଆଗକୁ ନିର୍ବାଚନ ଆସୁଛି, ତା ଭିତରେ ମଧ୍ୟ ଅନେକ କିଛି ବିଭ୍ରାନ୍ତକର ହେଇପାରେ। ଭାରତୀୟ ଜନତା ପାର୍ଟି ତୁରନ୍ତ ଭାବେ ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଛି, ଡିଏସପିଙ୍କୁ କହିଛୁ, ନିର୍ବାଚନ କମିଶନଙ୍କ ଦ୍ୱାରକୁ ଯିବୁ, ନିରପେକ୍ଷ ନିର୍ବାଚନ ହବା ଦରକାର। ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣକୁ କେବେ ବି ବରଦାସ୍ତ କରିବେନି। ପିପିଲ ଡେଲାଙ୍ଗର ଅଧିବାସୀମାନେ ବି ଏଭଳି ଛୋଟ ପିଲା ଉପରେ ଗୁଣ୍ଡାଗର୍ଦ୍ଦିକୁ ନିଶ୍ଚିତ ଭାବେ ନିନ୍ଦା କରିବେ ବୋଲି ମୋର ବିଶ୍ୱାସ। ଆପଣଙ୍କ ଦାବି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ କ'ଣ ରହିବ? ଆଜି ଧାରଣାରେ ବସିଛନ୍ତି, ଯେଉଁ ଭାବରେ ଦାବି ପ୍ରମୁଖ ଦାବି ଏଫଆଇଆର ଦିଆହେଇଛି, ଯେଉଁ ପିଲା ଚିତ ଉପରେ ମାଡ଼ ଦେଇଛି, ଯିଏ ଆମ ପ୍ରାର୍ଥୀ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଳ ଦେଖେଇ ଲୋକଙ୍କୁ ଭୟଭ୍ରାନ୍ତି କରିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏବଂ ଆମକୁ ଆଶୁରାନ୍ସ ଦିଆଯାଉ କି ନିରପେକ୍ଷ ନିର୍ବାଚନ ଏଠି ହେବ, ଏଠି ଗୁଣ୍ଡାଗରି ବନ୍ଦ ହେବ। କାରଣ ଆମକୁ ଯେହେତୁ ଗାଁ ଗାଁରେ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଅଛନ୍ତି, ପୋଲିସ ତାଙ୍କରି କଥାରେ ହିଁ ତାଙ୍କ ଗୁଣ୍ଡାମାନଙ୍କର ବଳ ପହଞ୍ଚିଛି। ବିଜୁ ଜନତା ଦଳ ପିପିଲି ଡେଲାଙ୍ଗରେ ଗୁଣ୍ଡାମାନଙ୍କର ବଳ ନ ହଉ, ଜନତାଙ୍କର ବଳ ହଉ, ପୋଲିସ ପ୍ରଶାସନଙ୍କ ଶାସକ ଦଳ ହାତରେ ଚାଲୁଛି କି? ଆଜ୍ଞା, ନିଶ୍ଚିତ ଭାବେ, ନହେଲେ ଏତେ ସାହସ ହେଇଥାନ୍ତା? ବିଜେପିର ରାଲି ଆଗରେ ଗୋଟେ ପିଲା ଆସି ଆମ ସେ ଚିତର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାର ମୁଣ୍ଡ ଉଡ଼େଇ ଦେବ ବୋଲି ଧମକ ଦେଇପାରନ୍ତା? ତେଣୁ ଯେଉଁ ମାଟିରେ ସାଧାରଣ ଓଡ଼ିଶାକୁ ଶାସନ କରୁଥିବା ଲୋକମାନେ ଲୋକଙ୍କୁ ବାଡ଼େଇ ଡରେଇ ଭୋଟ ନେବା ପାଇଁ ଆସିଛନ୍ତି, ସେଥିରୁ ଲୋକଙ୍କୁ ମୁକ୍ତ ଦରକାର। ନିରପେକ୍ଷ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଦାବି।